ର ମୁଁ ଗୋଟେ କଥା ବୁଝି ପାରୁନି ଏ ରାଜନେତା ମାନେ ଏତେ ଭ୍ରଷ୍ଟାଚାର କଲା ପରେ ବି ଜିତୁଛି କେମିତି? ତାହେଲେ ତତେ ଶୁଣଉଛି ରାଜନୀତିର କାହାଣୀ। ଦେଶର ବିକାଶ ଗଲା ଚୁଲିକୁ, କେହି ଆଉ ଦେଖୁନାହାନ୍ତି ବିକାଶର କଥା। ଯୋଉଠି ମଦ ମାଂସ ଆଉ ଟଙ୍କା, ଲୋକମାନେ ସେଇଠି। ଅମିତ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଯେ ଯାଏ ସୂର୍ଯ୍ୟ ଚନ୍ଦ୍ର ରହିବ ଅମିତ ଭାଇ ନା ରହିବ। ଆପଣଙ୍କର ୱାର୍ଡ ନମ୍ବର 21 ରୁ ଶିକ୍ଷିତ କର୍ମଠ ଚାଷୀ ପୁଅ ଶ୍ରୀଯୁକ୍ତ ଅମିତ ସାହୁଙ୍କୁ ଚପଲ ମାରି ଚପଲ ଚିହ୍ନରେ ମୋହର ମାରି ବହୁତ ମାତ୍ରାରେ ଜୟଯୁକ୍ତ କରାନ୍ତୁ। ଆଲୋ ଜିତିବନି ଲୋ। ଦେଖିବି ଜିତିବନି ମାନେ 2000 ଟଙ୍କା ଦଉଛି କଣ ମାଗଣାରେ? ଏଇ ଚୁପଚାପ ଚାଲ ନା, ବାରମ୍ବାର ପଛକୁ ଅନଉଛୁ। ଏତେ ଜୋରରେ କଣ ପାଇଁ କହୁଛୁ ପଇସା କଥା? ସମସ୍ତେ ଜାଣିଦବ। ଯିଏ ଯାହା କହୁ ପଛେ ଏକଦମ କାହାକୁ କିଛି କହିବୁନି ଇଲେକ୍ସନ ନ ସରିବା ଯାଏ। ଅମିତ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ନେତା ହବ କେମିତି? ଅମିତ ଭାଇ ଯେମିତି। ପଇସା ଦେଇ ଭ୍ରଷ୍ଟାଚାର ଉଦ୍ଦେଶ୍ୟ ରଖି ଇଲେକ୍ସନ ଲଢୁଥିବା ନେତାମାନଙ୍କ ପାଖରେ ହଜାର ହଜାର ଲୋକ, ଆଉ ଯିଏ ବିକାଶର ଚିନ୍ତାଧାରା ରଖି ସଚ୍ଚୋଟ ଭାବେ ଇଲେକ୍ସନ ଲଢୁଛି ତା ଅବସ୍ଥା ଠିକ ଏଇଆ। ଆମର ଯଦି ସାଥ ଦବ 21 ନମ୍ବର ଜୋନର ବିକାଶ ହବ ବିକାଶ ହବ ବିକାଶ ହବ। ଆରେ କେହି କଣ ଦେଖା ଯାଉନାହାନ୍ତି? ମୁଁ ଜିତିବି ତ? ଭୋଟ ପୂର୍ବରୁ ତ ବହୁତ ପ୍ରତିଶ୍ରୁତି ଦିଏ, କିନ୍ତୁ ଜିତିବା ପରେ କଣ କରେ? ଆଲୋ ଭାଇ, ହାତୀର ଦେଖେଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ଅଲଗା। ଜିତିବା ପରେ ବହୁତ ଦାମୀ ଦାମୀ ବ୍ରାଣ୍ଡର ମଦ ଆଉ ଭ୍ରଷ୍ଟାଚାର କରି ଲୁଟି ରଖିଥିବା ଟଙ୍କାର ଗଦିରେ ଶୁଏ। ଆଜି ରାତି ସାରା ମସାଜ କର। ଫୁଲ ନାଇଟ୍ 2 ଲକ୍ଷ ନେବି। ପଇସା ଚିନ୍ତା କରନି, ମୁଁ ବିଧାୟକ। ଆଉ ସେ ତାର 14 ବର୍ଷ ଦେଖିନଥିବା ଦାମୀ ଫଳ ସବୁ କିଣିକି ଖାଏ। ଏଇ ନିଅ ଡ୍ରାଗନ ଫ୍ରୁଟ। ଏଗୁଡା ତ ବହୁତ ମହଙ୍ଗା। ଏଗୁଡା ଫଳ ନୁହଁ ରେ, ଗୋଟେ ଗୋଟେ ଭୋଟର ମୁଣ୍ଡ। ବଲକି ଚୋବେଇକି ଖାଇବି। ଆଉ ଲୁଟିଥିବା ଜନତାଙ୍କ ଟଙ୍କାରେ ବହୁତ ଦାମୀ ଦାମୀ ଗାଡି କିଣେ ଆଉ ଲକ୍ଜରିୟସ୍ ଲାଇଫ ର ମଜା ନିଏ। ଗାଡି କେତେ ସ୍ମୁଥ ରେ ଚାଲୁଛି, ବସିବାକୁ କେତେ କମ୍ଫର୍ଟେବୁଲ। ଭାଇ ଜିତି ସାରିଥିବା ପରେ ତ ରାଜନେତା ମାନେ ଏଇ ସବୁ କରୁଛି, କିନ୍ତୁ ଭୋଟ ଦେଇ ଜିତେଇଥିବା ପ୍ରଜା। ଏଇ ଦେଖୁନୁ। ଆଲୋ ବାବା ରାସ୍ତାର ଅବସ୍ଥା ଏତେ ଖରାପ। ବାଇକ ନେଇ ଯାଉଥିଲି ଧୀରେ ଧୀରେ, ତଥାପି କଚାଡି ହେଇ ପଡିଲି। ଏ ବାଳ, ଏ ରୋଡ ଯେ କେବେ ତିଆରି ହବ? ଆମ ପୂର୍ବପୁରୁଷ ମାନେ ମାଟି ରୋଡରେ ଯାଉଥିଲେ, ଆଉ ଆମେ ମାନେ ବି ମାଟି ରୋଡରେ ଯାଉଛେ। ବାଳ, ଏସବୁ ରାଜନେତାକୁ ଭୋଟ ଦେଇ ଫାଇଦା କଣ? ରାଜନେତା ମାନେ ଭୋଟ ପୂର୍ବରୁ ଭୋଟ ପାଇଁ ଯୋଉ ଦିଟା ହାତ ଯୋଡେ, ଭୋଟ ପରେ ତା ପ୍ରତିଶ୍ରୁତିର ଜବାବ ମାଗିଲେ ସେଇ ହାତ ଭିତରୁ ଗୋଟେ ଖୋଲିକି ଆମକୁ ଚଟକଣି ମାରେ। ଏଥିରୁ ଆମେ ଏହା ଶିଖିଲେ ଯେ ମଦ ମାଂସ ଟଙ୍କା ନୁହଁ, ଦେଶକୁ ଉପଯୁକ୍ତ ରାଜନେତାଟିଏ ଦରକାର, ନହେଲେ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ। ଇଲୋ ବାବା ମୁଣ୍ଡ ବୁଲେଇ ଦେଲା।